ଏହି ନିୟମର ମୂଳ ଉଦ୍ଦେଶ୍ୟ ହେଲା ସାମ୍ନାବାଲାକୁ ଅନୁଭବ କରାଅ କି ସେ ତୁମଠାରୁ ଅଧିକ ବୁଦ୍ଧିମାନ। ଯେତେବେଳେ ତାର ଅହଙ୍କାର ବଢ଼ିଯିବ ସେ ଅସାବଧାନ ହୋଇଯିବ। ଲୋକେ କୁହନ୍ତି କି ସମସ୍ତଙ୍କ ସାମ୍ନାରେ ନିଜର ବୁଦ୍ଧି ଏବଂ ଜ୍ଞାନର ପ୍ରଦର୍ଶନ କରିବା ଉଚିତ। ସମସ୍ତେ ଭାବନ୍ତି ଏହାଦ୍ୱାରା ଲୋକେ ତାଙ୍କୁ ସମ୍ମାନ ଦେବେ ଆଉ ତାଙ୍କୁ ଗୁରୁତ୍ୱ ଦେବେ, କିନ୍ତୁ ସତ କହିଲେ ଏହା ସବୁଠାରୁ ବିପଦଜନକ ଖେଳ। ରବର୍ଟ ଗ୍ରୀନ୍ କହନ୍ତି ସାମ୍ନାବାଲାକୁ ବା ତୁମର ପ୍ରତିଦ୍ୱନ୍ଦ୍ୱୀକୁ ଅନୁଭବ କରାଅ କି ସେ ତୁମଠାରୁ ଅଧିକ ବୁଦ୍ଧିମାନ। ତାକୁ ଲାଗିବା ଦରକାର କି ତୁମେ କିଛି ଜାଣିନାହଁ। ଯେବେ ତୁମେ ଜଣକୁ ଅନୁଭବ କରାଅ କି ସେ ବହୁତ ବୁଦ୍ଧିମାନ, ତାର ଅହଙ୍କାର ବଢ଼ିଯାଏ ଆଉ ଅହଙ୍କାରୀ ମଣିଷ ସବୁବେଳେ ଅନ୍ଧ ହୋଇଥାଏ। ସେ ଭାବେ ତୁମେ ତାର କିଛି ବିଗାଡ଼ି ପାରିବ ନାହିଁ ଆଉ ସେଇଠି ସେ ନିଜର ସୁରକ୍ଷା କବ କାଢ଼ିଦିଏ। ସେ ଭାବେ ସେ ଖେଳୁଛି, କିନ୍ତୁ ଅସଲରେ ତୁମେ ତାକୁ ଖେଳାଉଛ। ଇତିହାସ କହେ ସବୁଠାରୁ ବଡ଼ ଶିକାରୀ କେବେ ବି ଆକ୍ରମଣ କରିବା ପୂର୍ବରୁ ଗର୍ଜନ କରେ ନାହିଁ, ସେ ନିରୀହ ଦେଖାଯାଏ। ଲ 20 କହେ ଗୋଟିଏ ବୋକାକୁ ଧରିବା ପାଇଁ ନିଜକୁ ତା ସାମ୍ନାରେ ବୋକା ସଜାଇବାକୁ ପଡ଼େ। ସାମ୍ନାବାଲାକୁ ଲାଗିବାକୁ ଦିଅ କି ସେ ସବୁ କିଛି ଜାଣିଛି। ତାକୁ ତୁମର ଅସଲ କ୍ଷମତାର ଟିକିଏ ବି ଆଭାସ ଦିଅ ନାହିଁ। ଯେବେ ତାର ସନ୍ଦେହ ଦୂର ହୋଇଯିବ ସେତେବେଳେ ତୁମର ରାସ୍ତା ସଫା ହୋଇଯିବ। କମ୍ ବୁଦ୍ଧିମାନ ଦେଖାଯିବା ଏକ ଆର୍ଟ। ତୁମର ଲାଇଫରେ ବି ଏଇ ହୁଏ। ନିଜର ପ୍ଲାନ୍ସ, ନିଜର ବୁଦ୍ଧି ସମସ୍ତଙ୍କୁ ଦେଖାଇ ବୁଲ ନାହିଁ। ଯେଉଁଠି ଦରକାର ସେଠି ଚୁପ୍ ରୁହ ଏବଂ ଅନ୍ୟକୁ ବଡ଼ ହେବାକୁ ଦିଅ। ନିଜର ପ୍ରକୃତ ଶକ୍ତିକୁ ଲୁଚାଇ ରଖିବା ହିଁ ସବୁଠାରୁ ବଡ଼ ଶକ୍ତି। ସବୁବେଳେ ସ୍ମାର୍ଟ ଦେଖାଯିବା ଜାଗାରେ ବେଳେବେଳେ ବୋକା ସାଜିବା ଶିଖ। ଏହା ହିଁ ଲ 21ର ସତ୍ୟ। ଆଗାମୀ ଲରେ ମିଳିବା। ତବ୍ ତକ୍ ଅବଜର୍ଭ କର, ଶୁଣ ଆଉ ସ୍ମାର୍ଟର ହୁଅ।